ନମସ୍କାର, ତ୍ରିଶା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଛେନା କ୍ଷୀରି ବନେଇବା, ଯେଉଁଟାକି କ୍ଷୀର ଏବଂ ଛେନାରେ ପ୍ରସ୍ତୁତ ହୋଇଥାଏ। ବିଲକୁଲ ବି ଭୋଜି ପରି ଛେନା କ୍ଷୀରି ବହୁତ ହି କମ୍ ଟାଇମ୍ରେ ଆମେ ବନେଇବା, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍କୁ ଗରମ କରି ନେଇଛି। ଏବେ ମୁଁ ଏଥିରେ 2 ଚାମଚ ଘିଅକୁ ପକାଇ ନେବି। ଘିଅ ମୋର ଏଠି ଗରମ ହେଇଯାଇଛି। ଏବେ ମୁଁ ଏଥିରେ କିଛି କାଜୁକୁ ପକାଇ ଭାଜି ନେବି। ମନେ ରଖନ୍ତୁ, ମୁଁ ଏଠି କାଜୁକୁ ବେଶୀ ଭାଜିବି, ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଟାକୁ ଭାଜି ନେବି। କାଜୁ ମୋର ଏଠି ଭାଜି ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ସେମ୍ ଡିସ୍ରେ ଗୋଟେ ଚାମଚ ଚିନିକୁ ପକାଇ ଦେବି। ଚିନିକୁ ଗରମ କରି କ୍ୟାରାମେଲ୍ ହେବା ପାଇଁ ଦେବି। ଚିନି ମୋର ଏଠି କ୍ୟାରାମେଲ୍ ହେଇଯାଇଛି। ଏବେ ମୁଁ ଏଥିରେ କ୍ଷୀରକୁ ପକାଇ ନେଉଛି। ମୁଁ ଏଠି 1 ଲିଟର କ୍ଷୀରକୁ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କ୍ଷୀର ମୋର ଏଠି ଫୁଟି ଆସିଲାଣି। ମୁଁ ଏବେ ଏହାକୁ ଗୋଳେଇ ନେଉଛି। ମନେ ରଖନ୍ତୁ, ଆମେ ଏଥିରେ ସର ପଡ଼ିବା ପାଇଁ ଦେବାନି। ମଝିରେ ମଝିରେ ଏହାକୁ ଭଲ ଭାବେ ଗୋଳେଇ ନେବା। କ୍ଷୀରକୁ ମୁଁ ଏଠି ଭଲ ଭାବେ ଫୁଟେଇ ଫୁଟେଇ ଗାଢ଼ା କରିନେବି। କ୍ଷୀର ମୋର ଏଠି ଭଲ ଭାବେ ଫୁଟିକି ଗାଢ଼ ହେଇଗଲାଣି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି 1 ଲିଟର କ୍ଷୀର ପାଇଁକା ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ସହିତ ହାଫ୍ କପ୍ ପାଣି ମିଶାଇକି ଗୋଳେଇ ନେଇଛି। ଏବେ ମୁଁ ଏହାକୁ ଏଥିରେ ମିଶାଇ ନେବି। ମୁଁ ଏଠି କର୍ଣ୍ଣଫ୍ଲୋର୍ କ୍ଷୀରର ଥିକନେସ୍ ଆଣିବା ପାଇଁ ୟୁଜ୍ କରିଛି। ଆପଣ ଚାହିଁଲେ କେବଳ କ୍ଷୀରରେ ଗାଢ଼ା କରି ମଧ୍ୟ ଏହାକୁ ବନେଇ ପାରିବେ। କିଛି ସମୟ ପାଇଁ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବି। ଏବେ ମୁଁ ଏଥିରେ ଚିନିକୁ ମଧ୍ୟ ଆଡ଼୍ କରି ଫୁଟାଇ ନେବି। କ୍ଷୀର ଏଠି ବେଶୀ ମିଠା ହେଲେ ଭଲ ଲାଗିନଥାଏ, ତେଣୁ ମୁଁ ଏଠି କମ୍ ଚିନି ୟୁଜ୍ କରିବି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଭଲ ଭାବେ ଏହାକୁ ଗୋଳାଇ ଫୁଟିବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ମୋର ଏଠି କ୍ଷୀରଟି ଭଲ ଭାବେ ଫୁଟିଗଲାଣି, କିପରି ଗାଢ଼ା ହେଇଯାଇଛି। ଭଲ ଭାବେ ଏହାର ଥିକନେସ୍ ଆସିଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁକୁ ପକାଇ ନେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଏବେ ଆମେ ଏଥିରେ ଛେନାକୁ ପକାଇ ନେବା। ମୁଁ ଆଗରୁ ହାଫ୍ ଲିଟର କ୍ଷୀରକୁ ଛିଣ୍ଡାଇ ଛେନା କରି ପ୍ରସ୍ତୁତ କରିକି ରଖିଥିଲି। ହାତରେ ଭଲ ଭାବେ ଏହାକୁ ଖୋଲିକି ପକାଇ ନେବା। ମୋର ଏଠି ଛେନା କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଛେନା କ୍ଷୀରି ମୋର ଏଠି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଏହାର ପ୍ଲେଟିଂ କରି ନେଉଛି। ଭୋଜି ପରି ଛେନା କ୍ଷୀରି ଆମର ଘରେ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯାଇଛି। ଆପଣ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ।